ଗୋଟିଏ ହାତରେ ସାଇକେଲର ହ୍ୟାଣ୍ଡେଲ ଓ ଅନ୍ୟ ହାତରେ ପାଣି ବୋତଲ। ଗଡ଼ୁଥିବା ସାଇକେଲ ଉପରେ ବସି କେବେ ବିସ୍କୁଟ ତ କେବେ ପାଣି ପିଉଛନ୍ତି ଜଣେ ବୁଢ଼ୀ ମା। ମାଆଙ୍କର ବୟସ 80, କିନ୍ତୁ ତାଙ୍କ ଜୋସ୍କୁ ମାନିବାକୁ ପଡ଼ିବ। ନିଜ ଶରୀରକୁ ସାଇକେଲ ସହିତ ସନ୍ତୁଳିତ କରି ଭରୁଛନ୍ତି ଯାତ୍ରା। ପରିଣତ ବୟସରେ ପହଞ୍ଚିଥିବା ଏହି ମା ଜଣକ ହେଉଛନ୍ତି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଶିମିଳିପାଳ ପଞ୍ଚାୟତ ବାଗାଡ଼ିଆ ଗାଁର ପ୍ରମିଳା ସାହୁ। ପ୍ରମିଳା ଦୃଢ଼ ଆତ୍ମବିଶ୍ୱାସ ସହକାରେ ଦୂରଦୂରାନ୍ତକୁ ସାଇକେଲରେ ଯାତ୍ରା କରି ସମସ୍ତଙ୍କ ନଜରକୁ ଆସିଛନ୍ତି। ଜଣେ ସ୍ଥାନୀୟ ବାସିନ୍ଦା କହନ୍ତି ତାଙ୍କର ବାପା ଆନନ୍ଦ ପ୍ରଧାନ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତାଙ୍କର ଝିଅ ପ୍ରମିଳା ଏ ଅଞ୍ଚଳର ପ୍ରଥମ ସାଇକେଲ ଚଳାଉଥିବା ଝିଅ। ଆଜି ପର୍ଯ୍ୟନ୍ତ ଶାରୀରିକ ଭାବେ ସକ୍ରିୟ ରହିବା ସହିତ ଲୋକଙ୍କ ସୁଖ ଦୁଃଖର ସାଥୀ ପାଲଟିଛନ୍ତି। ପ୍ରମିଳା ସାହୁ କଥା ଆପଣମାନେ କହୁଛନ୍ତି। ତାଙ୍କ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କ ନାମ ଥିଲା ସ୍ୱର୍ଗତ ଆନନ୍ଦ ଚନ୍ଦ୍ର ପ୍ରଧାନ। ସେ ତାଙ୍କର ଏକମାତ୍ର ଝିଅ, ଆବାଳ ବୃଦ୍ଧ ବନିତା ସମସ୍ତେ ଜାଣନ୍ତି ତାଙ୍କୁ, ଗୌଡ଼ୁଣୀ ଅପା କହିଲେ। ଏବଂ ଆମେ ଛୋଟ ଛୋଟ ହେଲା ବେଳରୁ, ଆମକୁ କାଖେଇଲା ବେଳରୁ ସିଏ ସେତେବେଳୁ ସାଇକେଲ ମାଡ଼ିବା ଅଭ୍ୟାସ କଲେଣି। ଏବଂ ଆଜି ପର୍ଯ୍ୟନ୍ତ ନିଜ ଝିଅ ଘରକୁ ବା ବନ୍ଧୁବାନ୍ଧବ ଘରକୁ 40-50 କିଲୋମିଟର ବାଟ ସାଇକେଲରେ ମାଡ଼ିକିରି ମଧ୍ୟ ଯାଉଛନ୍ତି। 80 ବର୍ଷ ବୟସରେ ସେ ସାଇକେଲ ମାଡ଼ିକି ସବୁଆଡ଼େ ଯିବା ଆସିବା କରୁଛନ୍ତି, ସମସ୍ତଙ୍କର ସୁଖ ଦୁଃଖରେ ସହଯୋଗ କରୁଛନ୍ତି। ବଳକା ଯାହା ସମ୍ଭବ ମିଳେ ଘର କାମରେ ସେ ନିଜେ ଲାଗି ପଡ଼ନ୍ତି। ତାଙ୍କର ତ ଜୋସ୍ ଅଛି, ସେ ସାଇକେଲ ଯେଉଁ ଚଳାଉଛନ୍ତି କେବଳ ସାଇକେଲ ନୁହେଁ, ଅନୁଷ୍ଠାନ ପାଇଁ ବା ଅନ୍ୟାନ୍ୟ ବାଗେଡ଼ିଆର କୌଣସି ଅନୁଷ୍ଠାନ ପାଇଁ ସେ ମଧ୍ୟ ବହୁତ କିଛି ତାଙ୍କର ଅବଦାନ ରହିଛି। ତାଙ୍କର ବାପା ମଧ୍ୟ ଏ ବାଗେଡ଼ିଆ ହାଇସ୍କୁଲକୁ ତିଆରି କରିଥିଲେ 1947 ମସିହାରେ ପୁରୁଣା ସ୍କୁଲ। ତେଣୁ ତାଙ୍କର ଯେଉଁ ଅବଦାନ ଅଛି, ବିଭିନ୍ନ ବର୍ଗରୁ ମଧ୍ୟ ଦାବି ହେଉଛି ଯେ ତାଙ୍କ ରାଜ୍ୟସ୍ତରୀୟ କିଛି ପୁରସ୍କାର ମିଳୁ। ତେଣୁ ସରକାରଙ୍କ ତରଫରୁ ଯଦି ତାଙ୍କ ପାଇଁ କିଛି ପୁରସ୍କାର ଘୋଷଣା ହୁଅନ୍ତା, ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ଗର୍ବିତ ଅନୁଭବ କରନ୍ତେ। 80 ବର୍ଷରେ ପହଞ୍ଚିଥିବା ପ୍ରମିଳା ଶାରୀରିକ ଭାବେ ସକ୍ରିୟ ରହୁଥିବାରୁ ତାଙ୍କର ଅଣ୍ଟା ନଇନି କି ନିଷ୍ପ୍ରବ ହୋଇନି ଆଖିର ଜ୍ୟୋତି। ନିଜ କାମ ନିଜେ କରିବା ସହିତ ଘରର ଆୟ ଦିଗରେ ରହିଛି ତାଙ୍କର ଭୂମିକା। ଘାସ କାଟିବା, ଗୁହାଳ ସଫା କରିବା ଓ ଗାଈମାନଙ୍କୁ ଖାଇବାକୁ ଦେବା ଭଳି ଛୋଟମୋଟ କାମ ସହିତ କରିଥାନ୍ତି ବଗିଚା କାମ। ଘରଠାରୁ 5 କିଲୋମିଟର ଦୂରରେ ଥିବା ଆମ୍ବ ଓ କାଜୁ ବଗିଚାକୁ ଦେଖାରେଖା ପାଇଁ ସେ ଦୈନିକ 10 କିଲୋମିଟର ସାଇକେଲିଂ କରିଥାନ୍ତି। ତାଙ୍କର ଜଣେ ସମ୍ପର୍କୀୟ କହିଛନ୍ତି, ପ୍ରମିଳା ମୋର ଖୁଡ଼ି ମା ହେବେ, ଆମକୁ ସାହାଯ୍ୟ କରନ୍ତି, ସମସ୍ତେ ତାଙ୍କୁ ଭଲ ପାଆନ୍ତି। ପ୍ରମିଳା କହନ୍ତି 7 ବର୍ଷ ବୟସରୁ ସେ ଚଳାଉଛନ୍ତି ସାଇକେଲ। ଏବେ ବି ସାଇକେଲ ନେଇ ସେ ଯିବାବେଳେ ଅନେକ ତାଙ୍କର ଫଟୋ ଉଠାଇଥାନ୍ତି। ସେ ଆମର ମା ହେଲେ, ସିଏ ଯେଉଁଠିକି ଆମେ କହିଲେ ସିଏ ସବୁଠିକି ସାହାଯ୍ୟ କରନ୍ତି, ସବୁଠିକି ସାଇକେଲରେ ବସି ଯାଆନ୍ତି। ଆଉ ବନ୍ଧୁବାନ୍ଧବ ଯେଉଁଆଡ଼େ ଗଲେ ବି ସମସ୍ତେ ତାକୁ ଭଲ ପାଆନ୍ତି। ଘରେ ଗାଈ ବାଛୁରୀ ଅଛନ୍ତି, ଖତନାଟେ ପକେଇ ଦେଉଛନ୍ତି, କେତେବେଳେ ଘାସ କରାଟେ ଦେଉଛନ୍ତି, କେତେବେଳେ ଘରଟେ ଝାଡ଼ୁ କରି ଦେଉଛନ୍ତି, କେତେବେଳେ ଭାତ ଗଣ୍ଡେ କାହାକୁ ଦେଉଛନ୍ତି। ମୋ ବାପା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ମୁଁ 1942 ମସିହାରେ ମୋର ଜନ୍ମ। ଏଣୁ 7 ବର୍ଷ ହେଲା ପରେ ମୁଁ ବାପାଙ୍କ ସାଇକେଲରେ ମୋର ଆସ୍ତେ ଆସ୍ତେ ନିଜେ ନିଜେ ମୁଁ ମୋର ଶିଖି ଚାଲିଛି। ମୋତେ 80 ବର୍ଷ ହେଲା ମଧ୍ୟ ବି ମୁଁ ତାକୁ ଗ୍ରହଣ କରି ଲୋକମାନଙ୍କ ସହିତ ସମ୍ପର୍କରେ ମୁଁ ଚଲାଇବା ପାଇଁ ମୋର ଚେଷ୍ଟା କରୁଛି। ବାଟରେ ସାଇକେଲରେ ଗଲାବେଳେ ବି ଲୋକ ଆଗ୍ରହ କରିକିରି ମୋର ଫଟୋ ବି ମଧ୍ୟ ଖୁସି ହେଇକିରି ଉଠେଇକିରି ନେଉଛନ୍ତି। ସଂଗ୍ରାମୀଙ୍କ ଝିଅ ପ୍ରମିଳା ସାହୁ ଆଜି ମଧ୍ୟ ଯୁବକ ଭଳି କାମ କରୁଛନ୍ତି, ଉତ୍ସାହ ଏବଂ ଉଦ୍ଦୀପନା ସହିତ। 80 ବର୍ଷ ହୋଇଥିଲେ ମଧ୍ୟ ସାଇକେଲରେ 10-15 କିଲୋମିଟର ଯାଇ ନିଜ କାମ କରିବା ସହିତ କରୁଛନ୍ତି ଲୋକଙ୍କ କାମ। ଏବେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥ ସାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।